ଆମେ ସମସ୍ତେ ରେଳରେ ଯାତ୍ରା କରିଥାଉ। ଭାରତରେ ପ୍ରାୟ 2.3 କୋଟି ଲୋକ ପ୍ରତିଦିନ ରେଳରେ ଯିବା ଆସିବା କରିବା ପାଇଁ ନିର୍ଭର କରିଥାନ୍ତି। ତେବେ ଆପଣମାନେ ଜାଣିଥିବେ ଯାତ୍ରା ପାଇଁ ସର୍ବପ୍ରଥମେ ଟିକେଟ୍ କରିବାକୁ ପଡ଼ିଥାଏ, କିନ୍ତୁ ଆପଣ ଜାଣିଛନ୍ତି କି ଏହି ଟିକେଟ୍ରେ ଏକ ଇନ୍ସୁରାନ୍ସ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥାଏ। ତେବେ ଆପଣମାନେ ଭାବୁଥିବେ ଏଥିରେ ପୁଣି କେଉଁ ଇନ୍ସୁରାନ୍ସ? ଏହି ଇନ୍ସୁରାନ୍ସଟି ହେଉଛି ଆପଣଙ୍କ ଜୀବନର ଏକ ମୂଲ୍ୟ, ଅର୍ଥାତ୍ ଯଦି ଯାତ୍ରା ଦ୍ୱାରା ଆପଣଙ୍କର କିଛି ବି ହେଉଛି ତେବେ କ୍ଷତିପୂରଣ ପାଇଁ ଆପଣଙ୍କ ପରିବାରକୁ ଏକ ବଡ଼ ରକମ ଦିଆଯାଇପାରିବ। ତେବେ ଏହାର ମୂଲ୍ୟ ମାତ୍ର କିଛି ପଇସା ହୋଇଥାଏ, କିନ୍ତୁ ଚିନ୍ତାର ବିଷୟ ଏହା ଯେ ଏହି ବିଷୟରେ ପ୍ରାୟ ଅଧିକାଂଶ ଲୋକ ସଚେତନ ନୁହନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି କିଛି ପଇସାକୁ ନଜରଅନ୍ଦାଜ କରି ଆପଣମାନେ କେତେ ବଡ଼ ଭୁଲ କରୁଛନ୍ତି? ଯେମିତିକି ଦେଖିବାକୁ ଗଲେ ବାଲେଶ୍ୱରରେ ହୋଇଥିବା ରେଳ ଦୁର୍ଘଟଣାରେ ଜୀବନ ହରାଇଥିବା ଲୋକମାନଙ୍କର କୌଣସି ଇନ୍ସୁରାନ୍ସ ନଥିବା କାରଣରୁ ତାଙ୍କ ପରିବାରକୁ ବହୁତ କ୍ଷୟକ୍ଷତି ସହିବାକୁ ପଡ଼ିଛି। ଯଦି ଜନସାଧାରଣ ଏଥିପ୍ରତି ସଚେତନ ହୋଇଥାନ୍ତେ ତେବେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିପାରିଥାନ୍ତା, ଯାହାର ମୂଲ୍ୟ ଥିଲା ମାତ୍ର 35 ପଇସା। କିନ୍ତୁ ଦୁଃଖର ବିଷୟ ଏହା ଯେ କିଛି ଲୋକ ଏହି ବିଷୟରେ ଜାଣି ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନିଅନ୍ତି ନାହିଁ, ଫଳସ୍ୱରୂପ ଏକ ଭୟଙ୍କର ବିପଦର ଶିକାର ହୁଅନ୍ତି। ତେଣୁ ଆପଣ ଯଦି ନିୟମିତ ଯାତ୍ରା କରୁଛନ୍ତି ତେବେ ଏହି ବିଷୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଦାୟିତ୍ୱବାନ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।